ମାଉସୀ ନମସ୍କାର ନମସ୍କାର କୁଆଡ଼େ ଆସିଛୁ ମା ତୁ କିଏ ମୁଁ ଟିକି ମାଉସୀ ମୁଁ ଆସିଛି ତମ ବୋଉ ପାଖକୁ ତମ ବୋଉ ପ୍ରଥମ ଥର ଗର୍ଭବତୀ ହେଇଛନ୍ତି ତ ତାକୁ ସରକାରଙ୍କ ତରଫରୁ ମମତା ଯୋଜନା ଉପରେ କିଛି ଯୋଜନା ଆସିଛି ମୁଁ ସେଇ ମମତା ଯୋଜନା ଉପରେ ତାକୁ କିଛି ବୁଝେଇବା ପାଇଁ ଆସିଛି ହଉ ମା କ'ଣ ମୁଁ ଶୁଣୁଛି ଚିନ୍ତା ଦୂରୀକରଣ ବହୁଳ ଲୋ ଉଣେଇଶ ଠାରୁ ଉଠବା